ମହାପ୍ରଭୁ ନିଜେ କହୁଛନ୍ତି ସତ୍ୟରାଜ ଖାଁଙ୍କୁ ଚୈତନ୍ୟ ଚରିତାମୃତ କଥା। ହଁ, ଯେ ଏଇ ଯେ ଭଗବାନଙ୍କର ନାମ ସତ୍ୟରାଜ ଖାଁ କହୁଛନ୍ତି ନା, ତା କହୁଛନ୍ତି ଯେ ବୈଷ୍ଣବ ସେବନ ଏବଂ ଭଗବାନଙ୍କର ନାମ ପ୍ରଚାର ଇଏ ହଉଛି ସବୁ ଧର୍ମର ସାର। ସେ ସତ୍ୟରାଜ ଖାଁ କହୁଛନ୍ତି, ମୁଁ ବୈଷ୍ଣବ ଚିହ୍ନିବି କେମିତି? ନା, ଯାର ମୁଖେ ଏକ କୃଷ୍ଣ ନାମ, ଯେ ଯାହା ମୁହଁରେ ଥରେ ଯଦି ବି ଯିଏ ହରିନାମ କରିଥିବ, ତାହାରେ ଜାନିଅ তুমি ବୈଷ୍ଣବ ପ୍ରଧାନ। ମହାପ୍ରଭୁ କହୁଛନ୍ତି, ତାହାରେ ଜାନିଅ তুমি ବୈଷ୍ଣବ ପ୍ରଧାନ, ଯିଏ ଥରେ ହରିନାମ କରୁଥିବ। ଇଏ ସନ୍ଦେହ, ଆରେ ଥରେ ଯିଏ ହରିନାମ କରୁଥିବ ତାକୁ ବୈଷ୍ଣବ ପ୍ରଧାନ? କିନ୍ତୁ ତାପରେ କହିଛନ୍ତି, ଯଦିଓ ମହାପ୍ରଭୁ ଏ ନାମର ଅତ୍ୟନ୍ତ ଗୁଢ ରହସ୍ୟ କହିଦେଲେ, ଅର୍ଥାତ୍ ଯିଏ ଥରେ ଭଗବାନଙ୍କର ନାମ କୀର୍ତ୍ତନ କରିଛି। ରୂପ ଗୋସ୍ୱାମୀ କହୁଛନ୍ତି, କୃଷ୍ଣ ଇତି ଯସ୍ୟ ଗିରି, ଯାହାର ଗିରି ଜିହ୍ୱା, କୃଷ୍ଣ ଇତି ଏଇ ଦିଟା ଶବ୍ଦ ଯାହା ଜିହ୍ୱାରେ ଥରେ ଉଚ୍ଚାରଣ ହେଇଛି, ତଙ୍ଗ ମନସା ଆଦର ଏ, ତାଙ୍କୁ ମନେ ମନେ ଆଦର କରିବା ଦରକାର ଅଛି। ସଙ୍ଗଟା ସମସ୍ତଙ୍କ ସହିତ ନୁହଁ। ଯାଇ ହୋକ, ପରେ ପରେ ସେ ବ୍ୟାଖ୍ୟା କରିଦେଇଛନ୍ତି। ଆହୁରି କିଏ କିଏ କେତେ ଦିନ ଧରି ଯିଏ ହରିଭଜନ କରୁଛି, ଦୀକ୍ଷା ପ୍ରଣତ ଯିଏ ଦୀକ୍ଷା ଗ୍ରହଣ କରି ହରିଭଜନ କରୁଛି, ତାକୁ ସବୁବେଳେ ପ୍ରଣାମ ଜଣେଇବା ଦରକାର ଅଛି। ଶୁଶ୍ରୂଷୟା ଭଜନ ବିଜ୍ଞ, ଯେ ଦୀର୍ଘ ଦିନ ହରିଭଜନ ପଥରେ ଅଛି, ତାର ସେବା କରିବା ଦରକାର ଅଛି। ଏବଂ ନିନ୍ଦାଦି ଶୂନ୍ୟ ହୃଦୟମ ଇପ୍ସିତ ସଙ୍ଗଲବ୍ଧ୍ୱା, ଯିଏ ଅନ୍ୟର ନିନ୍ଦାଠୁ ସମ୍ପୂର୍ଣ୍ଣ ଦୂରରେ, କାହାର ନା କରେ ନିନ୍ଦା କୃଷ୍ଣ କୃଷ୍ଣ ବୋଲେ, ଯେ ଅନ୍ୟ କାହାରି ନିନ୍ଦା କରିବ ନା, କେବଳ ଭଗବାନଙ୍କର ନାମ ଉଚ୍ଚାରଣ କରିବ, ତାର ତା ପାଖରୁ ଦୀକ୍ଷା ଗ୍ରହଣ କରି ତାଙ୍କ ଆଦେଶ ବା ନିର୍ଦ୍ଦେଶ ଅନୁସାରେ ଜୀବନ ଯାପନ କରିବା ଦରକାର ଅଛି। ଯଦିଓ ଏଇଟା ହଉଛି ଚରମ ପନ୍ଥା, କିନ୍ତୁ ଏଇ ସାଧୁ ସଙ୍ଗର ଫଳ ଏ କେତେବେଳେ ନିଷ୍ଫଳ ହୁଏ ନା। କାହିଁକି ନା ଏ ଭଗବାନଙ୍କର ଭକ୍ତି ଏ ହଉଛି ଏଇଠି ସାଧୁ ସଙ୍ଗରୁ ଆରମ୍ଭ। ଏବଂ ସାଧୁ ସଙ୍ଗରେ ଯଦି ଜଣେ କେବଳ ରହିବ, ଆରେ ସାଧୁ ସଙ୍ଗ ବାଦ ଦିଅନ୍ତୁ, ଏଇ ଯେ ଚିଲିକାକୁ ପକ୍ଷୀ ଗୁଡା ଆସୁଛି ନା, ହଁ, ଏକା ଏକା କେହି ଆସିବ ନା, ସବୁ ଦଳ ଦଳ ଆସିବେ। ଆଉ ପକ୍ଷୀ କୂଳରେ ଦେଖିବେ, ଯୋଉ ଦଳ ଦଳ ଆସିବେ, ମାନେ କଣ, ଜଣେ ଯଦି ପଛ ରହିଯିବ, ତାକୁ ଏମାନେ ଟିକେ ଟିକେ କମେଇ ଦେବେ, ଏକ୍ସିଡେଣ୍ଟ ଟିକେ କମେଇ ଦେବେ, ତାପରେ ଏମାନେ ଏକସାଥିରେ ନେଇକି ସବୁ ଚାଲିବେ। ଆକାଶରେ ଯେତେବେଳେ ଉଡି ଉଡି ଯାଉଥିବେ ଦେଖିବେ, ସବୁ ଏକସାଥିରେ, କିଏ ଟିକେ ଆଗେ ଯାଉଥିବେ, କିଏ ଟିକେ ପଛେ ଯାଉଥିବେ, କିନ୍ତୁ ସମସ୍ତେ ଏକସାଥିରେ ନେଇକି ଯାଆନ୍ତି ସଂଘବଦ୍ଧ ଜୀବନ ଯାପନରେ। ସେଇଥିପାଇଁ ବୁଦ୍ଧଦେବ କହିଛନ୍ତି ଯେ କଳି ଯୁଗରେ ଯଦି ବଞ୍ଚିବାର ଉପାୟ ଯଦି ଦେଖାଯାଏ, କେବଳ ସାଧୁ ସଙ୍ଗ। ସଂଘମ ଶରଣମ ଗଚ୍ଛାମି, ଅର୍ଥାତ୍ ସଙ୍ଗ, ଏ ସଂଘବଦ୍ଧ ଭାବରେ ଆମକୁ ବଞ୍ଚିବା ପାଇଁ ପଡିବ, ସଂଘବଦ୍ଧ ଭାବରେ ଆମକୁ ଜୀବନ ଯାପନ କରିବା ପାଇଁ ପଡିବ। ଏ ସଙ୍ଗଟା ଅନ୍ୟର କ୍ଷତି ସାଧନ ପାଇଁ କି ନୁହଁ, ଆମର କଲ୍ୟାଣ ପାଇଁ କି ଆମେ ହରିଭଜନରେ କେମିତି ଉନ୍ନତି କରିବୁ, ସେଇ ସଙ୍ଗରେ ସେଇ ଚିନ୍ତା ହବ। କହୁଛନ୍ତି ଯେ ସଂଘବଦ୍ଧ ଭାବରେ ଏଇ ଭଜନ ଆମେ ଯଦି କରିବୁ ବା କୃଷ୍ଣ ଭକ୍ତି ଯଦି ଯାଜନ କରିବୁ, ତାହେଲେ ଆମେ ଆମର ଚରମ ବା ପରମ ଲକ୍ଷ୍ୟ ସାଧନ କରିପାରିବୁ। ତେଣୁ ଏଠି ଏଇଠି କହୁଛନ୍ତି ଯେ ଭଗବାନଙ୍କର ପ୍ରିୟ ହବାକୁ ହେଲେ ଏଇ ଭଗବାନଙ୍କର ନାମକୁ ବିତରଣ କରିବା ଦରକାର ଅଛି, ଭଗବାନଙ୍କର କଥାକୁ ଅନ୍ୟ ପାଖରେ ପ୍ରକାଶ କରିବା ଦରକାର ଅଛି। କାହିଁକି ନା ଜଗତରେ ପ୍ରିୟ ହବାର ବାସନା କରିକି ଆଜି ଆମେ ଯୋଉ ଦୁଃଖ ପାଉଛୁ। ହଁ, ସମସ୍ତଙ୍କର ପ୍ରିୟ ହବି ନା, ଜଗତ ପ୍ରିୟ, ମୁଁ ସମସ୍ତଙ୍କର, ମୁଁ କାହାରି ମନେ ଦୁଃଖ ଦେବିନି, ସେ ଯିଏ ଯାହା କହୁଛି, ମୁଁ ଯଦି ନ ଖାଇବି, ଅନ୍ୟ ମା ବାପା ସହ ଖାଇବେନି, ସେ କଣ ଅବସ୍ଥା ହବ? ତେଣୁ ମୁଁ କାହାରି ମନରେ ଦୁଃଖ ଦେବିନି। ଜଗତର ପ୍ରିୟ ହବାକୁ ହେଲେ ଆମକୁ କଣ କରିବା ପାଇଁ ପଡିବ? ନରକ ଭୋଗିବା ପାଇଁ ପଡିବ। ସେଇଥିପାଇଁ କି ଭଗବାନଙ୍କର ପ୍ରିୟ, ଭଗବାନଙ୍କର ନିୟମ, ଭଗବାନ ଭାଗବତମରେ କହୁଛନ୍ତି, ଅଭ୍ୟର୍ଥିତା ତଦା ତସ୍ମୈ ସ୍ଥାନାନି କଲୟ ଦଦୌ ଦ୍ୟୁତ ପାନ ସ୍ତ୍ରୀ ସୁନା, ଚାରିଟା ଜିନିଷ। ଦ୍ୟୁତ, ଦୁତ କ୍ରୀଡ଼ା, ତାସ ପଶା, ଜୁଆ, ଲଟେରୀ, ଏଇଥିରୁ ଟିକେ ରିହାତି ନେବା ପାଇଁ ପଡିବ। ଏଇଟା ଖେଳିବା ପାଇଁ ମନା। ଦୁତ କ୍ରୀଡ଼ା, ପାନ, ଚା ପାଖରୁ ଆରମ୍ଭ କରି ଯାହା ଯାହା ରହିଛି, ଖିଲି ପାନ ପାଖରୁ ଆରମ୍ଭ କରି ସେ ସବୁ ନେଶା, ଏଇ ନିଶା ବର୍ଜନ କରିବା ପାଇଁ ପଡିବ। ସ୍ତ୍ରୀୟ, ଅନ୍ୟ ମା ମାନଙ୍କ ପ୍ରତି, ଭଉଣୀ ମାନଙ୍କ ପ୍ରତି ଅସଦ୍ ବ୍ୟବହାର ଏ ନାଇଁ, ଏଇଟା ବର୍ଜନ କରିବା ପାଇଁ ପଡିବ। ସୁନା, ଜୀବ ହତ୍ୟା, ଯଦିଓ ପଞ୍ଚମ ସ୍ଥାନ ବି ଅଛି, ଆଉ ଗୋଟେ ସୁନା ଦେଇଛନ୍ତି ସ୍ୱର୍ଣ୍ଣ, ସେଥିରୁ ବି ଟିକେ ଛାଡି ରହିବା ଦରକାର ଅଛି। ଠିକ ଅଛି। ହଁ। ପୁନଶ୍ଚ ଯାଚମାନାନାମ, ଯେ ପୁଣି ଏକଳି କହିଲେ ମୋର ଏ ଦ୍ୱାରା ମୋର ହଉନି, କାହିଁକିନା ଆପଣଙ୍କ ରାଜ୍ୟରେ ତ ସେ ସବୁ କିଛି ନାହିଁ, ମୁଁ ରହିବି କୋଉଠି? ପୁଣି ମାଗିକି ନେଲେ, ଯାଚମାନାନାମ, ପୁଣି ମାଗିକି ନେଲେ କଣ? ଏଇ ଯେ ଅଳଙ୍କାର ସୁନା, ଏଇ ଯେ ସୁନା ନା କଳି ଅଛି, ଯୋଉଠି ଅଧିକ ମାତ୍ରାରେ ଥିବ, ଠିକ ଅଛି। ତ ୟା ଦ୍ୱାରା ଆମେ କଣ ହବୁ ନା, ଏଇଗୁଡା ଟିକେ ଯଦି ଆମେ ବର୍ଜନ କରି ଚାଲିବୁ, ସେଥିପାଇଁ କି ଭକ୍ତି ବିନୋଦ ଠାକୁର କହିଲେ ନା, ଅପରାଧ ଛାଡି ଅପରାଧ ଶୂନ୍ୟ ହଏ ଲୋହ କୃଷ୍ଣ ନାମ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। ଏଇ ଅପରାଧ ଅର୍ଥାତ୍ ଆମେ ନାମ କରିବୁ, ଏଇ ପାପ କର୍ମରୁ ପ୍ରଥମେ ରିହାତି ନେବୁ, କାହିଁକିନା ପାପି କେବେ ଜୀବନରେ ସୁଖୀ ହେଇପାରିବ ନା। ସବୁବେଳେ ମନେ ରଖିବା ଦରକାର ଅଛି। ମୁଁ ଯଦି କହିବି ନା ମୁଁ ପାପ ବି କରିବି, ପ୍ଲସ ମାଇନସ ହେଇଯିବ, ଏମିତି ନାହିଁ। ଦୁଧ ଖାବ ତାମାକୁ ଖାବ, ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦଙ୍କର କଥା। ଅର୍ଥାତ୍ କ୍ୟାନ୍ସର ହେଇଛି, ଗୁଟଖା ଖାଇଛି କ୍ୟାନ୍ସର ହେଇଛି, ସାଧୁ ବାବା ପାଖକୁ ସବୁ ମେଡିକାଲ ଫେଲ କରିଦେଇଛି, ମା ନେଇଯାଇଛି ସାଧୁ ବାବା ପାଖକୁ। ସାଧୁ ବାବା କହିଲେ କଣ ଯେ ୟାର ଭଲ ତ ଦେଖାଯାଉନି, ଯଦି ଭଲ ହୁଏ ଗୋଟିଏ ଅନୁପାନ ଅଛି, ଶେଷ ଅନୁପାନ, ଯଦି ୟାକୁ ପ୍ରତିଦିନ ଉଷୁମ କ୍ଷୀର ଟିକେ ଦବ, ଯୋଉଟା ହାତ ସହି ଯାଉଥିବ, ତାତ ବାଜୁ ନଥିବ, ସେ ଉଷୁମ କ୍ଷୀର ଟିକେ ଦବ, ସବୁଦିନ ସେ ପିଇବ। କହିଲେ ଆଜ୍ଞା ଉଷୁମ କ୍ଷୀର ଖାଇଲେ କଣ ହବ? ପିଲା କ୍ୱେଶ୍ଚନ ନା, ଉଷୁମ କ୍ଷୀର ଖାଇଲେ ଯୋଉଠି ଯୋଉଠି କ୍ଷତ ହେଇଯାଏ ଯୋଉ ସ୍ଥାନଟା, ସେଇଟା ଟିକେ ଧୀରେ ଧୀରେ ତାପରେ ଗୋଟେ ମଲ୍ଲି ଗୋଟେ ପଟି ପଡିଯିବ, ପେଚ ପକେଇଦବ, ଯାହା ଫଳରେ ସେ କ୍ଷତଟା ଆଉ ବିସ୍ତାରିତ ହେଇପାରିବ ନା। ନା ଭଲ ହେଲା ଆଉ, କାହିଁକିନା ମୁଁ ତ ନିଶା ଛାଡି ପାରିବିନି। ଦୁଧ ଖାବ ତାମାକ ଖାବ, ଠିକ ଅଛି, ଏଇଟା ନାଇଁ, ଏଇଟା ଏଇଟା କଲେ ଚଳିବନି। ତେଣୁ ଆମକୁ ଅପରାଧ ଶୂନ୍ୟ ହଏ ଟିକେ ଟିକେ ଏଇଟା ବାଛି ନେବା ପାଇଁ ପଡିବ। ଆମେ ହରିନାମ କରିବୁ ଯେମିତି ସେଥିରେ ଅପରାଧ ଯେମିତି ନ ହୁଏ, ନାମ ଅପରାଧ, ଧାମ ଅପରାଧ, ବୈଷ୍ଣବ ଅପରାଧ, ସେବା ଅପରାଧ, ଏସବୁ ଅପରାଧ ସବୁ ଅଛି, ସେଇଗୁଡ଼ା ଟିକେ ଆମେ ଦେଖି ନେବୁ। ତାପରେ ଯଦି ନାମ କରିବୁ, ତାହେଲେ ସେଠି କହୁଛନ୍ତି ଯେ ନିଶ୍ଚୟ ଭଗବାନଙ୍କ ଧାମକୁ ଆମେ ପ୍ରତ୍ୟାଗମନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ନିତାଇ ଗୌର ପ୍ରେମାନନ୍ଦେ।